ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଗ୍ ବି ଅମିତାଭ ବଚ୍ଚନଙ୍କୁ କରୋନା। ବଲିଉଡ୍ ସେହନଶାହ କରୋନା ସଂକ୍ରମିତ ନମୁନା ପଜିଟିଭ ନେଇ ନିଜେ ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ତେବେ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି କହିଛନ୍ତି, ଯଦି 10 ଦିନ ଭିତରେ ମୋ ସଂସ୍ପର୍ଶରେ କେହି ଆସିଛ ତେବେ କୋଭିଡ୍ ଟେଷ୍ଟ କରାନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଲିଉଡ୍ର ସେହନଶାହ ଅମିତାଭ ବଚ୍ଚନଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଆକ୍ରାନ୍ତ ନେଇ ସେ ନିଜେ ସୂଚନା ଦେଇଛନ୍ତି, ତାଙ୍କ ନମୁନା ପଜିଟିଭ୍ ଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସନ୍ଧ୍ୟାରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ଓ କର୍ମଚାରୀଙ୍କୁ ମଧ୍ୟ କୋଭିଡ୍ ପରୀକ୍ଷା କରାଯାଇଛି। ତେବେ ସେମାନଙ୍କ ରିପୋର୍ଟ ଆସିନାହିଁ। ସେପଟେ 10 ଦିନ ଭିତରେ ତାଙ୍କ ସହ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ପରୀକ୍ଷା କରାଇ ନେବା ଉଚିତ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, ଜଲ୍ଦି ଅମିତାଭ ବଚ୍ଚନ ସୁସ୍ଥ ହୋଇ ଘରକୁ ଆସନ୍ତୁ, ଆଉ କୋଭିଡ୍ 19 ବା କରୋନା ଭାଇରସକୁ ହରାଇକି ନିଜେ ଜିତନ୍ତୁ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।